ସ୍ୱାମୀ ସୁଖ ଭଲ ଲାଗୁନାହିଁ, କପିଳାର ଦେହ ସୁଖ କରୁଛି ବାଇ। ବିବାହ ପରେ ସ୍ତ୍ରୀ ପ୍ରଥମେ ଗୁଡୁ ସହ ଶାଶୁଘରେ ରଖିଥିଲା ଶାରୀରିକ ସମ୍ପର୍କ। ସ୍ୱାମୀ ଅଫିସ୍ ଗଲେ ପ୍ରେମିକା ଆସୁଥିଲା ଭେଣେଇ ରୂପରେ, ଆଉ କେତେବେଳେ ମାଉସୀ ପୁଅ ଭାଇ ରୂପରେ ଆସୁଥିଲା। ଏମିତି ମିଠା ପିଠା ମୋ ଘରକୁ ଆଣି କପିଳା ମୋ ସ୍ତ୍ରୀ ସହ ରଖୁଥିଲା ପାପ ସମ୍ପର୍କ। ଖାଲି ଏତିକିରେ ସରିନି ଆଜ୍ଞା ମୋର ବେଇମାନି ସ୍ତ୍ରୀର କାରନାମା। ବେଇମାନି ସ୍ତ୍ରୀର ପ୍ରେମ ନିଶା ଏମିତି ଚଢ଼ିଥିଲା, ସାରା ରାତି କପିଳା ସହ ନଟର ପଟର ହେଉଥିଲା। ଅନେକ ସମୟରେ ଅସନ୍ତ ଅବସ୍ଥାରେ ମୋ ସ୍ତ୍ରୀକୁ କପିଳା ସହ ଦେଖିବାର ଭିଡ଼ିଓ ମଧ୍ୟ ମୋ ସ୍ତ୍ରୀ ମୋବାଇଲରୁ ଉଦ୍ଧାର କରିଛି। ଅସୁବିଧା କ'ଣ ହେଉଛି? ତମ ରେକର୍ଡିଂ ତାପରେ ବନ୍ଦ କରିବ। ଟିକେ ଦେଖିନିଅନ୍ତୁ, ଏ ହେଉଛି ସେହି ଭିଜୁଆଲ୍। ହଁ, ଯିବ, ସକାଳ ହେଲେ ଯିବ। ନା, ମୁଁ ରାତି ନାଇଁ ନାଇଁ, ଏଠି କାହିଁ ଯାଇ ହେବ? ସେମିତି କ'ଣ ଯାଇ ହେବ? ହଁ, ଶୁଅ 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 ଶୁଅ। ରେକର୍ଡିଂ ବନ୍ଦ କରିବି କି ନାହିଁ? ରେକର୍ଡ଼ିଂ କାହିଁ ବନ୍ଦ କରୁଛ? ରାତି 2ଟାରେ ଟୋକା ପୁରେଇବ, ରେକର୍ଡ଼ିଂ କାହିଁ ବନ୍ଦ କରିବ? ରେକର୍ଡ଼ିଂ କାହିଁ ବନ୍ଦ କରିବ? ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି। ରାତି 2ଟା କେଇଟା ହେଇଛି? ଯଦି ମୁଁ ଟୋକା ପୁରଉଛି, ମୁଁ ବାହାରେ ଯାଉଛି। ତମେ ସେମିତି ଶୁଣିବନି ରେକର୍ଡିଂ ବନ୍ଦ କରିବାକୁ। ଘରୁ କେହି ଯାଇପାରିବନି ଆଜ୍ଞା। ପସନ୍ଦ ଖୋଲ ଖୋଲ। ନା ହେଉଛି ସ୍ନେହଲତା ହୋଇଥିବା ବେଳେ ମାତ୍ର ସ୍ୱାମୀଙ୍କ ପାଇଁ କାଳଲଟା ସାଜିଥିଲା ବେଳେ କିନ୍ତୁ ପ୍ରେମିକମାନଙ୍କ ପାଇଁ ସ୍ନେହ ସାଜନ୍ତି। ପରପୁରୁଷ ପାଇଁ ଏମିତି ପାଗଳ ଯେ କେତେବେଳେ ସ୍ୱାମୀକୁ ଛାଡ଼ପତ୍ର ପାଇଁ ଆବେଦନ କରନ୍ତି ତ କେତେବେଳେ ଯୌତୁକ ମାମଲାରେ ରୁଜୁ କରନ୍ତି। ଦର୍ଶକ ବନ୍ଧୁ, ଖବର ଭିତରକୁ ତ ନିଶ୍ଚିତ ଯିବା, ତା ପୂର୍ବରୁ ଦେଖିନେବେ କ'ଣ କହୁଛନ୍ତି ନିନ୍ଦାରେ ଗୋଳେଇ ଘାଣ୍ଟି ହେଉଥିବା ସ୍ୱାମୀ। ରଖିଛି ସେ ଯାଇଛି ବୋଲି ତା ସହିତ। ତାପରେ ତା ବଡ଼ ଭେଣେଇ ମାନିଲା ଯେ କି କପିଳା ବେହେରା ଘର ଗାଁର, ସିଏ ମାନିଲା ଯେ ସିଏ ନେଇ କପିଳା ବେହେରା ନେଇ ତା ଭଉଣୀ ଘରେ ଗୁଲୁରି ଘରେ ରଖିଛି। କେଉଁଠି ନା ପାଣିକୋଇଲିରେ ରାତି 1:15ରେ ଯେତେ ମାନେ ପୋଲିସ ଧଇଲେ। ତା ବଡ଼ ଭେଣେଇ ଜଣେଇଦେଲା ଯେହେତୁ କପିଳା ବେହେରାକୁ, କପିଳା ବେହେରା ଆଉ ତା ଘରେ ନ ରଖି କହିଲା, ମୁଁ ଆମେ ରୋଡ଼ ଉପରକୁ ନେଇଯାଉଛୁ ଆଉ ତମେ ଆସ କହିକିରି ସିଏ ଆଉ ପାଣିକୋଇଲିରେ ନ ରଖି ରାତି ରାତି ସେ ଭେଣେଇର ତାର ନେଇକିରି ପହଞ୍ଚିଲେ। କେଉଁଠି ନା ଏଠି ଆମର କେଉଁଝର ଜଙ୍ଗଲରେ ନେଇକିରି କଣ୍ଟାକ୍ଟ ଚଲେଇଲା ଫୋନ୍ ଫୋନ୍ରେ। ତା ଭେଣେଇ, ପୋଲିସ, ଆମେ ସମସ୍ତେ ଯାଇଥିଲୁ। ତା ବାପା ଯାଇଥିଲା, ମୋ ଭେଣେଇ ବି ଯାଇଥିଲେ। ଚାରିଜଣିଆ ଟିମ୍ ଯାଇଥିଲା ଭ୍ୟାନ୍ ସହିତ, ତାକୁ ଧରିକିରି ଆଣିଲେ। ତାପରେ ପୋଲିସ ତ ଆଉ କିଛି ବୁଝାସୁଝା ନ କରିକି ତାକୁ କହିଲେ, ଯା ବସିକିରି ଗୋଟା ମୀମାଂସା କର। ମୀମାଂସାରେ ଝିଅ ତ କହିଲା, ମୁଁ ରହିବିନି ମୋ ପାଖରେ, ମାନେ ମୋ ପାଖରେ ରହିବନି ବୋଲି ସେ ମନା କଲା। ତାପରେ ବି ସିଏ ଚୁକ୍ତିନାମା ହେଲା। ଚୁକ୍ତିନାମା ପରେ ବି ଆମେ ଯାଇକିରି କୋର୍ଟରେ ମ୍ୟୁଚୁଆଲ୍ ଡିଭୋର୍ସରେ ସାଇନ୍ କରିକିରି ସେଠି ବି ଡିପୋଜିଟ୍ କଲୁ କେସ୍କୁ। ତାପରେ ଇଏ ଗୋଟା ମିଛ ଜାଲିଆତି କରିକିରି ମହିଳା ଥାନାରେ ମିଛରେ ଦେଇ ପେପରରେ ଆଉଟ୍ କରି ଗୋଟା ମାନେ ଧନ୍ଦା ବର୍ତ୍ତମାନ ବାହାର କରିଛି। ପ୍ରମେୟ ପେପର 13 ତାରିଖ ଦିନ ବାହାର କରିଛି 7 ନମ୍ବର ପୃଷ୍ଠାରେ। ଆଚ୍ଛା, ତାକୁ ବି ମୁଁ ଚ୍ୟାଲେଞ୍ଜ କରିବି, ମୁଁ ଛାଡ଼ିବିନି। କାହିଁକି ନା ମୋ ପାଖରେ ସବୁଯାକ ଏଭିଡେନ୍ସ ଅଛି। ଖାଲି ସେତିକି ନୁହଁ ତ, ଖାଲି କ'ଣ କପିଳା ବେହେରା ଆସୁଥିଲା? ଇଏ ଗୁଡୁ ବୋଲି ଗୋଟା ପିଲା, ସିଏ ଆମ ଗାଁର, ତା ବାପା ନାଁ ହେଉଛି କୈଳାସ ମହାନ୍ତି। ତା ତା ଦେହରେ ତା ସାଙ୍ଗରେ ବି ନଟପଟ। ତେଣୁ ତାକୁ ମୁଁ 10 ଥର କହିଛି, ତାଗିଦ କରିଛି। ତାଗିଦ କଲାଠୁ ସିଏ ଇଏ ଝୁଅ ପୁରଉଛି, ତାଙ୍କ ଘର ଲୋକ ପଠଉଛନ୍ତି, ସେ ପ୍ରମାଣ ମୋ ପାଖରେ ଅଛି। ତାପରେ ଇଏ ଝୁଅ ସହିତ ମୁଁ ଡ୍ୟୁଟିରୁ ରାତିରେ ରାତି 2ଟାରେ ମାନେ ଫେରିକିରି ତାକୁ ଧରିଛି 2 ଜଣ ଯାକୁ। ତା ପ୍ୟାଣ୍ଟି ଫ୍ୟାଣ୍ଟି ସବୁ ଓଦା ହେଇଥିଲା, ତାକୁ ବି ଜବତ କରିଛି। ସେଦିନ ଭିଡ଼ିଓ ଫିଡ଼ିଓ କରିଛି। ତେଣୁ ଏ ସବୁ ବି କରିଛି ଆଗରୁ, ତା ପୂର୍ବରୁ, କପିଳା ବେହେରା ସାଙ୍ଗରେ ଯିବା ପୂର୍ବରୁ। ତାପରେ ବି ତାକୁ କ୍ଷମା କରି ଆଣିଥିଲି। ପୁଣି କଳାକନା ବୁଲେଇ ଗଲା, ପୋଲିସ ତ ଧରିଲେ। ତାପରେ ତ ମୀମାଂସା ହେଇଛି। ମୀମାଂସା ହେଇକିରି ଏଗ୍ରିମେଣ୍ଟ ପେପରରେ ସବୁ ହେଇଯାଇଛି, ସରିଛି କାମ। ସେ ତାର କହିଲା ମୋ ପାଖରେ ରଖିବ, ରହିବନି, କପିଳା ବେହେରା ସହିତ ରହିବ। ତେଣୁ ବର୍ତ୍ତମାନ ତାପରେ ତ ଏସବୁ ଘଟଣା ହେଲା ପରେ କୋର୍ଟରେ ଯାଇକିରି ମ୍ୟୁଚୁଆଲ୍ ଡିଭୋର୍ସ ବି ଆପ୍ଲାଏ କରିସାରିଛୁ। ତାପରେ ଆଜ୍ଞା ମିଛରେ ମୋ ନାଁରେ ବାହାର କରି ଜିନିଷପତ୍ର ବି ସେ ନେଇଯାଇଛି। ତାପରେ ମୋ ନାଁରେ ଏମିତି ସବୁ କରିଛି। ଏ ହେଉଛନ୍ତି ସେହି ହତଭାଗ୍ୟ ସ୍ୱାମୀ, କଟକ ଟାଙ୍ଗୀ ବଦଳ ଗାଁର ବିକ୍ରମ ପ୍ରଧାନ। 2021ରେ ମାଧବ ବାବୁଙ୍କ ଝିଅ ସ୍ନେହଲତାକୁ ବିବାହ କରିଥିଲେ। ମାତ୍ର ବିବାହକୁ କିଛି ମାସ ବିତିଯିବା ପରେ ପୂର୍ବ ପ୍ରେମିକା କଥା ମନେ ପଡ଼ିଲା। ପ୍ରଥମେ ବୋହୂ ଶାଶୁ ଘରେ ଗୁଡୁ ସହ ଖୁଲମ ଖୁଲ। ପ୍ରେମ ଗାଡ଼ି ଚଲାଇଥିଲା। ମାତ୍ର କିଛି ମାସ ପରେ ରହସ୍ୟମୟ ମୃତ୍ୟୁବରଣ କଲେ ଗୁଡୁ। ଗୁଡୁଙ୍କ ମୃତ୍ୟୁ ପରେ କପିଳା ସହ ପ୍ରେମ କରି ବସିଲେ। ସତୀ ନାରୀ ସ୍ତ୍ରୀ ଅବରୋଧ କରୁଥିଲେ ସ୍ୱାମୀ, ମାତ୍ର ସ୍ନେହଲତାଙ୍କ ପ୍ରେମ କମିବା ପରିବର୍ତ୍ତେ ବଢ଼ି ଚାଲିଲା। କେତେବେଳେ ଘର ଭିତରେ ତ କେତେବେଳେ ଛାତ ଉପରେ ତ କେତେବେଳେ ବାରିପଟରେ। ଏମିତି କିଛି ଦିନ ପୂର୍ବରୁ କପିଳା ସହ ଫେରାର ହୋଇ ବାରିପଦା ଜଙ୍ଗଲ ଭିତରୁ ଟାଙ୍ଗି ପୁଲିସ ଉଦ୍ଧାର କରିଥିଲା। ଏନେଇ ପୋଲିସ କଙ୍ଗାରୁ କୋର୍ଟ ବସାଇ ସମାଧାନ କରିଥିଲେ ମଧ୍ୟ ସ୍ନେହଲତା ଉପରେ କିଛି ଫରକ ପଡ଼ିନଥିଲା। ସ୍ନେହଲତା ସେବେଠାରୁ ବାପ ଘରେ ରହି କପିଳା ସହ ପାପକର୍ମ କରିଆସୁଥିଲା, ରୋମାନ୍ସ କରୁଛି, ମାତ୍ର ସ୍ୱାମୀ ବିକ୍ରମଙ୍କ ନାମରେ ମିଛ ମହାତ୍ମା କରି ହଇରାଣ କରୁଛି। ଏହାକୁ ନେଇ ବିକ୍ରମଙ୍କ ପରିବାର ହନ୍ତସନ୍ତ। ସ୍ନେହଲତା ଏ ସ୍ତ୍ରୀ ଜାତି ପାଇଁ ବଡ଼ କଳଙ୍କ। ଦର୍ଶକ ବନ୍ଧୁ, ଦେଖିଲେ ତ, ଏମିତି ସ୍ତ୍ରୀକୁ ଶତକୋଟି ପ୍ରଣାମ ଦେହ। ମନ୍ଦଗିନି ରଜ ଲଗାଇ ଗ୍ରାମ ସୁକୁରିକି ହୋଇବ ଗାଇ ଏତ ହଉ ଫଳ। ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।